ନୂଆ ରୂପ ପାଇଲା ଜଗନ୍ନାଥ ମନ୍ଦିର। ବକ୍ସମାଠାରେ ଗ୍ରାମବାସୀଙ୍କ ତରଫରୁ ଜଗନ୍ନାଥ ମନ୍ଦିର ନିର୍ମାଣ, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଲା ଅଞ୍ଚଳ। ବେଶ ଧୁମଧାମରେ ପ୍ରତିଷ୍ଠିତ ହୋଇଯାଇଛି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ମନ୍ଦିର ପ୍ରତିଷ୍ଠା ଅବସରରେ ଚାଲିଛି ମନ୍ତ୍ରତନ୍ତ୍ର ପୁରାଣ ସାଙ୍ଗକୁ ହୋମଯଜ୍ଞ। ପବିତ୍ର ହୋମ ଅଗ୍ନିରେ ଘୃତା ହେଉଛି ସାଙ୍ଗକୁ ପବିତ୍ର ବେଦ ମନ୍ତ୍ରରେ ସୃଷ୍ଟି ହେଉଛି ଏକ ଭକ୍ତିମୟ ପରିବେଶ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦେଖିବାକୁ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ। କୁଚିଣ୍ଡା ବ୍ଲକ ବକ୍ସମା ଗ୍ରାମର ବହୁ ପୁରାତନ ଗ୍ରାମ ବାମଣ୍ଡା ରାଜ୍ୟର ଅଧୀନରେ ଏହି ଗ୍ରାମ ଥିଲା। ସେହି ସମୟରେ ଜମିଦାର ବିଘ୍ନେଶ୍ୱର ଠାକୁର ଜଗନ୍ନାଥଙ୍କୁ ସ୍ଥାପନ କରିଥିଲେ। ସେହି ସମୟରେ ଜଗନ୍ନାଥ ଝାଟିମାଟି ଘରେ ପୂଜା ପାଉଥିଲେ। ଦୀର୍ଘ ବର୍ଷ ପରେ ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ଝାଟିମାଟି ଘରେ ପୂଜା ପାଉଥିବା ଜଗନ୍ନାଥ ମନ୍ଦିର ନୂଆ ରୂପ ନେଇ ଭବ୍ୟ ମନ୍ଦିରରେ ପରିଣତ ହୋଇପାରିଛି। ପ୍ରଥମ ଦିନ ସକାଳୁ କୀର୍ତ୍ତନ ଓ ଘଣ୍ଟବାଦ୍ୟ ସହିତ 108 କଳଶ ଧରି ବିରାଟ ପଟୁଆରେ ଶୋଭାଯାତ୍ରା ବାହାରି ଲାଡ଼ଡଙ୍ଗା ଘାଟିରୁ ପାଣି ଆଣି ସ୍ଥାପନ କରାଯାଇଛି। ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା ଓ ଯଜ୍ଞ ସ୍ଥାପନ କରାଯାଇ ଆରମ୍ଭ ହୋଇଥିଲା ମନ୍ଦିର ପ୍ରତିଷ୍ଠାତା ପୂଜାର୍ଚ୍ଚନା। ଏହି ପ୍ରତିଷ୍ଠା ମହୋତ୍ସବରେ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୁଜୀ ମହାରାଜ, ସ୍ୱାମୀ ଶ୍ରୁତି ସାଗର ସରସ୍ୱତୀ ଓ ରାଜସ୍ଥାନରୁ ଯୋଗୀ ସୁଧ ନାଥଙ୍କ ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଦ୍ୱାନ ଆଚାର୍ଯ୍ୟ ଏହି ସ୍ଥାନରୁ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିଛନ୍ତି। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ 40 ଯୋଡ଼ି କୀର୍ତ୍ତନ ଯୋଗଦାନ କରିଛନ୍ତି। ମନ୍ଦିର ପ୍ରତିଷ୍ଠା ବିରାଟ ଓ ଭବ୍ୟ ଆୟୋଜନ କରାଯାଇଛି। ପୂଜକଙ୍କ ପୂଜାର୍ଚ୍ଚନା ଦ୍ୱାରା ଭାବମୟ ପରିବେଶ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପୁରୀଠାରୁ ଆଜ୍ଞାମଳ ପାଇ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୁଜୀ ମହାରାଜ ଓ ସ୍ୱାମୀ ଶ୍ରୁତି ସାଗର ସରସ୍ୱତୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଐତିହାସିକ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ତ୍ରିବର୍ଷୀୟ ନବକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ପଞ୍ଚଦଶ ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ରପାଠରେ ପ୍ରକମ୍ପିତ ହୋଇ ଉଠିଥିଲା ପୂରା ପରିବେଶ। ଶେଷ ଦିନରେ ଦେଶର କୋଣ ଅନୁଗୁଳ ଶତାଧିକ ସାଧୁସନ୍ଥ ଯୋଗଦାନ କରିଥିବା ବେଳେ ସମସ୍ତ ସାଧୁସନ୍ଥଙ୍କ ପୂଜନ ଉତ୍ସବ ନିଆରା ଢଙ୍ଗରେ ସହିତ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ବିଭିନ୍ନ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହଯୋଗ ଓ ସମର୍ଥନ ତଥା ବିଭିନ୍ନ ସ୍ଥାନରୁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଆର୍ଥିକ ଓ ସାମାଜିକ ସହଯୋଗ, ଶତାଧିକ ସ୍ୱେଚ୍ଛାସେବୀଙ୍କ ସେବା ପ୍ରଦାନ ଦ୍ୱାରା ସ୍ଥାପନ ହୋଇଛି ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବ। କୁଚିଣ୍ଡାରୁ କ୍ୟାମେରାମ୍ୟାନ୍ ଅଜିତ ବଞ୍ଚରଙ୍କ ସହିତ ସୋମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।